ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ସ୍ୱାଦିଷ୍ଟ ରେସିପି, କାବେଲା ମାଛ ବେସର ବା ତରକାରୀ। ରେସିପିକୁ ବନେଇବା ବହୁତ ସହଜ କିମ୍ବା ଖାଇବାକୁ ବହୁତ ସ୍ୱାଦିଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା, ସ୍ୱାଗତ କରୁଛି ସସ୍ମିତାସ୍ ହୋମ୍ କିଚେନ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଟ୍ୟାପ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ କଢ଼େଇରେ ଅଳ୍ପ ତେଲ ପକାଇ ଦେଇଛି। କାବେଲା ମାଛ ଗୁଡ଼ିକୁ ଭଲ ଭାବରେ ସଫା କରି ସେଇଥିରେ ଲୁଣ ହଳଦୀ ଗୋଳେଇ ମୁଁ ତାକୁ ମ୍ୟାରିନେସନ୍ କରି ରଖିଥିଲି। ଏବେ କାବେଲା ମାଛ ଗୁଡ଼ିକୁ ଗୋଟି ଗୋଟି କରି ସେଇ ଗରମ ତେଲରେ ପକାଇଦେବା। କାବେଲା ମାଛ ଗୁଡ଼ିକୁ ଆପଣମାନେ ପୁରା ଡିପ୍ ଫ୍ରାଏ କରନ୍ତୁ କିମ୍ବା ହାଫ୍ ଫ୍ରାଏ କରନ୍ତୁ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଡିପ୍ ଫ୍ରାଏ କରୁଛନ୍ତି, ତାକୁ ଟିକେ ଅଧିକ ଟାଇମ୍ ଫୁଟେଇ ଦେବେ କିମ୍ବା ଯଦି ହାଫ୍ ଫ୍ରାଏ କରୁଛନ୍ତି, ତାହେଲେ ଅଳ୍ପ ଟାଇମ୍ ହିଁ ତାକୁ ଫୁଟେଇକି ବାହାର କରିନେବେ। ନହେଲେ କାବେଲା ମାଛ ଗୁଡ଼ିକ ଆପଣ ଭାଙ୍ଗି ଯାଇପାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁଭଳି ଭାବରେ ଫ୍ରାଏ କରୁଛି, ମୁଁ ଏଇଠି ହାଫ୍ ଫ୍ରାଏ କରିଛି, ମୁଁ ଡିପ୍ ଫ୍ରାଏ କରିନାହିଁ। ହାଫ୍ ଫ୍ରାଏ କରିକି ଆପଣମାନେ ଏଇଭଳି ଭାବରେ କାଢ଼ିପାରନ୍ତି କିମ୍ବା ଡିପ୍ ଫ୍ରାଏ ବି ଆପଣ କରିପାରିବେ। ଏଭଳି ଭାବରେ ମାଛ ଗୁଡ଼ିକୁ ଭାଜି କାଢ଼ି ନିଅନ୍ତୁ। ମୁଁ ଅଳ୍ପ ଆଳୁ କାଟି ରଖିଥିଲି, ସେଇଥିରେ ବି ଲୁଣ ହଳଦୀ ପକାଇ ଗୋଳେଇ ଦେଲି ଏବଂ ତାକୁ ବି ଆମେ ଏବେ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ ହିଁ କରନ୍ତୁ। ଏବେ ଆମର ଆଳୁ ଗୁଡ଼ିକ ଭଲ ଭାବରେ ହାଫ୍ ଫ୍ରାଏ ହେଇଯାଇଛି, ତ ଆମେ ଆଳୁ ଗୁଡ଼ିକୁ ଗୋଟି ଗୋଟି କରି ନେଇ କାଢ଼ିଦେବା। ଏବେ ଆମେ କିଛି ଅଳ୍ପ ଜିରା ସୋରିଷ ଦେଲେ, ତାକୁ ଫୁଟିବାକୁ ଦେଲେ ଏବଂ ସେଇଥିରେ କିଛି ଅଳ୍ପ ପିଆଜ ପକାଇ ତାକୁ ଭାଜି ନେଲେ। ଆମେ ବେସରକୁ ଆଡ଼୍ କରିବା ଏବଂ ସେଇଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ମରିଚ ଗୁଣ୍ଡ ଦେଇ ତାକୁ ଭଲ ଭାବରେ କଷିବା ଏବଂ ଅଳ୍ପ ପାଣି ମଧ୍ୟ ସେଇଥିରେ ଆଡ଼୍ କରିବା ଏବଂ ତାକୁ ମଧ୍ୟ ଭଲ ଭାବରେ କଷି ସେଇଥିରେ ଅଳ୍ପ ଲୁଣ ପକାଇଦେବା ଏବଂ ତାକୁ ପୁଣି ଭଲ ଭାବରେ ପାଣି ଦେବା, ତାକୁ ଫୁଟିବା ପାଇଁ ଛାଡ଼ିବା। ଦୁଇଟି ଆମ୍ବୁଲକୁ ମଧ୍ୟ ସେଇଥିରେ ଆଡ଼୍ କରିଦେବା। ଭାଜି ରଖିଥିବା ଆଳୁ ଗୁଡ଼ିକୁ ସେଇଥିରେ ପକାଇଦେବା ଏବଂ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭାଜି ରଖିଥିବା ମାଛ ଗୁଡ଼ିକୁ ଆମେ ଏବେ ସେହି ବେସର ପାଣିରେ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆକୁ ବି ଆପଣମାନେ ଭଲ ଭାବରେ 20ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣମାନଙ୍କର ବେସର କିମ୍ବା କାବେଲା ମାଛ ବେସର ତରକାରୀ। ଆପଣମାନେ ଏମିତି ବନାନ୍ତୁ ଏବଂ ଖାଆନ୍ତୁ। ମୋତେ ଟେଷ୍ଟ କେମିତି ଲାଗିଲା କ'ଣ ନାହିଁ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଏବଂ ଆପଣଙ୍କ ଆଡ଼େ ଏଇ ମାଛକୁ କେଉଁ ନାଁରେ ଜାଣିଛନ୍ତି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।